ଆଇଜି ପାର୍କରେ ଏତେ ରାତିରେ ଏମାନେ ପୁଣି କିଏ? ତ ଚାଲନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା। ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ସେମିତି ଭଲରେ ଅଛି। ତ ପୁଣି ଥରେ ସେଇ ଆଇଜି ପାର୍କର ଆଉ ଗୋଟିଏ ମାତ୍ର ଗୋଟେ ମିନିଟ୍ର ଭିଡ଼ିଓ ଆଣିଛି। ଆପଣମାନେ ଦେଖିକି ଏହାକୁ ସତର୍କ ରହିପାରିବେ। ତ ତା ବୋଲି ନୁହଁ କି ଆପଣ ସେ କାମ ଉପରେ ମନ ରଖିବେ। ଆପଣଙ୍କ କେବଳ ସତର୍କ ରହିବା ପାଇଁ ହିଁ ଭିଡ଼ିଓଟି ମୁଁ ପକାଉଛି। ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ଆଉ ବହୁତ ଲୋକ ତ ଇଣ୍ଟରେଷ୍ଟ ନେବାକୁ ଚାହୁଁଛନ୍ତି। ଭାଇ, ଯେଉଁମାନେ ଇଣ୍ଟରେଷ୍ଟ ନେବାକୁ ଚାହୁଁଛନ୍ତି, ସେମାନେ ଯାଇପାରନ୍ତି। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ମୁଁ କହିବି, ଏଠୁ ଦୂରେଇ ରୁହନ୍ତୁ, ସବୁଠୁ ଭଲ। ଆଉ ଏଇ ରୋଡ଼ରେ ଯେତେବେଳେ ବି ଆପଣ ଯାଉଛନ୍ତି, ସତର୍କରେ ଯାଆନ୍ତୁ ଆଉ ଭୁଲରେ ବି ଏ ରାତିରେ ଏ ଜାଗାକୁ ଆସନ୍ତୁ ନାହିଁ। I love Bhubaneswar. ହଁ ଆଜ୍ଞା, ଆଇଜି ପାର୍କ ରେଲୱେ ଷ୍ଟେସନରୁ ମାତ୍ର 1 କିଲୋମିଟର ଆଇଜି ପାର୍କ। କିନ୍ତୁ ଏଠିକି ରାତିରେ ଆସିବା ମନା। କାହିଁକି ନା ଏଠି ରାତିରେ ବୁଲୁଥାନ୍ତି କିଛି ଏମିତି ଲୋକ, ଯେଉଁମାନଙ୍କ ପାଖକୁ ଆସିଥାନ୍ତି ବହୁତ କାମିକା ପୁରୁଷ। ତ ଚାଲନ୍ତୁ ଦେଖିବା ସେଇ ନିଝୁମ ରାତିର ସାଥୀ। ତ ସାଙ୍ଗମାନେ, ୟାର ଗୋଟିଏ ଭିଡ଼ିଓ ବି ଅଲରେଡ଼ି ଆମେ କରିଛୁ। ତ ଏଇ ଯେଉଁ ରୋଡ଼ କରରେ, ଏଇ ସାଇଡ଼୍ରେ ହିଁ ଆଇଜି ପାର୍କ ପାଖରେ ରାତି 11ଟା 12ଟା ଯାକେ ବି ବସନ୍ତି। ମୁଁ ଗୋଟିଏ ଭିଡ଼ିଓ ଆପଣମାନଙ୍କୁ ଦେଖେଇଥିଲି। ଭିଡ଼ିଓଟି କରିବାର ମତଲବ, ଆପଣ ବି ଯେତେବେଳେ ଏଇ ବାଟେ ଆଉଛନ୍ତି, ଦେଖନ୍ତୁ ଆଉ ସତର୍କ ରୁହନ୍ତୁ। ଆଉ ଯେଉଁମାନେ ତ ଅମାନିଆ, ସେମାନେ ତ ଯିବେ ଭାଇ, ତ ତାକୁ କିଛି କହି ହେବନି। ତ ଇଏ ଦେଖନ୍ତୁ, ଏଇ ଯେଉଁ ରୋଡ଼, ଏଇଟା ଆଇଜି ପାର୍କ। ଏଇ ଆଇଜି ପାର୍କ ସାଇଡ଼ରେ ଏମାନେ ସବୁବେଳେ ବସି ରୁହନ୍ତି। ମାନେ ରାତି 11ଟା 12ଟା ଯାକେ ବସି ରୁହନ୍ତି। 100, 200 ଯାହା ଦିଅ, ଚଳିବ। ତ ଦେଖନ୍ତୁ, ପୁରା ଫାଙ୍କା ଫାଙ୍କା ରୋଡ଼, ବହୁତ ରସ୍ କମ୍ ଏଇ ରୋଡ଼ରେ ଥାଏ। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ବି ଯଦି ରସ୍ ଆଉ 10ଟା 11ଟାରେ ଆସିଲେ କ'ଣ ହାଲତ। ଫ୍ରେଣ୍ଡ, ୟାର ଫୁଲ୍ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି। ଆପଣ ଯାଇକି ଦେଖିପାରିବେ ଫୁଲ୍ ଭିଡ଼ିଓଟା ଆଉ ଫୁଲ୍ ଏନ୍ଜୟ କରିପାରିବେ। ତ ପୁଣି ଥରେ କହୁଛି, ସତର୍କରେ ରୁହନ୍ତୁ, ସାବଧାନରେ ରୁହନ୍ତୁ, ଶରୀରକୁ ହୃଷ୍ଟପୁଷ୍ଟ କରନ୍ତୁ ଆଉ ଲାଇଫରେ କିଛି କରିକି ଦେଖାନ୍ତୁ, ନା କି କଣା ପାଇଁ ବଣା ହୁଅନ୍ତୁ। ଥରେ ବଣା ହେଇଗଲା ପରେ ତାର ଆଦତ ଲାଗିଯିବ, ସେତେବେଳେ କ'ଣ କରିବେ? ତ ସେଥିପାଇଁ କହୁଛି, ବି କେୟାରଫୁଲ୍ ଫ୍ରେଣ୍ଡ। ମାନିଲେ ମାନ, ନ ମାନିଲେ ନାହିଁ। ମୋର ଢୋ ମୋର ଖାଲି ଦେଖେଇବାର ଥିଲା, ମୁଁ ଦେଖେଇଦେଲି। ସତର୍କ କରିବାର ଥିଲା, କରିଦେଲି। ତେଣୁକରି ଆପଣଙ୍କ ଇଚ୍ଛା, ଆପଣଙ୍କ କଣ୍ଟ୍ରୋଲ ଶକ୍ତି କେତେ ଦୂର, ସେଇଟା ଆପଣ ନିଜେ ଜାଣିଥିବେ।